ଭୁବନେଶ୍ୱର ରେ ବର୍ତ୍ତମାନ ଗୋଟେ ୱେ ହୋଟେଲ ମିଳିବା ମୁସ୍କିଲ। ଏଠି କିନ୍ତୁ ଛତୁ ଫୁଟିଲା ଭଳିଆ ୱେ ହୋଟେଲ କୋଉଠୁ ଆସୁଛନ୍ତି ଭଦ୍ରଲୋକ? ତମେ ସମେତ ଭଦ୍ରଲୋକ, କେହି କିଛି କୁଆଡ଼େ କରୁନ, ଆଉ ଏ ୱେ ହୋଟେଲ ଗୁଡ଼ା ହେଇଛି କାହିଁ? ଦେଖନ୍ତୁ, ଯଦି ଘଟଣାଟିକୁ ଆପଣ ସାମାଜିକ ସ୍ତରରେ ଦେଖିବେ, ଜଣେ ବିବାହିତ ମହିଳା ଆଉ ଜଣେ ଲୋକ ସାଙ୍ଗେ ଯେତେବେଳେ ଯାଇକି ଲଜ୍ରୁ ଧରା ହେଉଛନ୍ତି, ଏଇଟା ବାସ୍ତବିକ ଗୋଟେ ଲଜ୍ଜାର କଥା। କିନ୍ତୁ ଆଇନଗତ ଯଦି ଆପଣ ଦେଖିବେ, ଆଇନ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି 497 ଲିଗାଲ। 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ଆପେକ୍ସ କୋର୍ଟ ଆଡଲ୍ଟ ଯେଉଁଟା ପରକ୍ରିୟା ପ୍ରୀତି ଥିଲା ସେଇଟାକୁ ଲିଗାଲାଇଜ୍ କରିଦେଇଛନ୍ତି। ଏବଂ ଅନେକ ସମୟରେ ଆପଣ ଦେଖିବେ ସମାଜରେ ଯେତେବେଳେ ଏଇଭଳି ଘଟଣା ଲୋକଲୋଚନକୁ ଆସେ, ସୋସିଆଲ ମିଡ଼ିଆ ହଉ ବା ମେନ୍ଷ୍ଟ୍ରିମ୍ ମିଡ଼ିଆ ହଉ କି ଯେଉଁ ଜେନେରାଲ ପବ୍ଲିକ କ'ଣ କରନ୍ତି, ଅନ୍ୟପଟେ ସୁପ୍ରିମକୋର୍ଟଙ୍କୁ କୌଣସି ଜିନିଷ ଲ ବିଷୟରେ ଜ୍ଞାନ ନଥାଇ ଗାଳି ଦେବା ଆରମ୍ଭ କରିଦିଅନ୍ତି। ହେ ସୁପ୍ରିମକୋର୍ଟ ଏହା କରିଦେଲା, ସୁପ୍ରିମକୋର୍ଟ ତାହା କରିଦେଲା, ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ଦେଇଦେଲା। ଏଇଟା ବାସ୍ତବ ଘଟଣା ସେୟା ନୁହେଁ। ବାସ୍ତବ ଘଟଣା ହେଉଛି କ'ଣ ନା, 23 ସେପ୍ଟେମ୍ବର 2017 ମସିହା ପୂର୍ବରୁ ଆଡଲ୍ଟ ଯେଉଁଟାକୁ ଆମେ ପରକ୍ରିୟା ପ୍ରୀତି ବୋଲି କହିବା, ସେଇ ଲଟାରେ କ'ଣ ଥିଲା ନା, ଯେତେବେଳେ ଏଇଭଳି କିଛି ଘଟଣା ଆସିବ ସାମ୍ନାକୁ ଲୋକଲୋଚନକୁ, ଯେତେବେଳେ ଜଣେ ଜଣେ ସ୍ତ୍ରୀ ଲୋକ ଜଣେ ବିବାହିତ ପୁରୁଷ ସାଙ୍ଗରେ ହେଉ କିମ୍ବା ଜଣେ ବିବାହିତ ପୁରୁଷ ଜଣେ ବିବାହିତ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସାଙ୍ଗେ ସମ୍ପର୍କ ରଖିବେ ବା ଶାରୀରିକ ସମ୍ପର୍କ ରଖିବେ, ତାକୁ ଆମେ ଆଡଲ୍ଟ୍ରି ବୋଲି କହିବା, 497 ବୋଲି ଆମେ କହିବା। ତ ଯଦି ଏଇ ପ୍ରକାର ଜିନିଷ ଯେଉଁଠି ଆସିବ ଲୋକଲୋଚନକୁ ଆସିବ, ସେଠି କ'ଣ ହେବ, କେବଳ ପୁରୁଷଟିଏ ଦଣ୍ଡ ପାଉଥିଲା, 5 ବର୍ଷ ପର୍ଯ୍ୟନ୍ତ ଗୋଟେ ପୁରୁଷକୁ ଦଣ୍ଡ ଦିଆଯିବ ଏବଂ ତା ସଙ୍ଗେ ଫାଇନ୍ ମଧ୍ୟ ସେ ଦେବ ବୋଲି ଯେଉଁଟା ଲର ଲ ଥିଲା। କିନ୍ତୁ 23 ସେପ୍ଟେମ୍ବର 2017 ମସିହା ପରେ ଯେତେବେଳେ ଏ ଲଟା ଆମେଣ୍ଡମେଣ୍ଟ କରାଗଲା, ଏଇ ଆମେଣ୍ଡମେଣ୍ଟ ଭିତରେ ଦେଖାଗଲା ଯେ Article 21 ଯେଉଁଟା ସମ୍ମାନର ସହିତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତେଣୁ ଏଠି ଯଦି Article 14 ଯଦି ଆପଣ ଦେଖିବେ, ମେନ୍ ଆଣ୍ଡ ଓମେନ୍ ଆର୍ ଇକ୍ୱାଲ୍ ରାଇଟ୍ ବିଫୋର୍ ଦି ଲ, ସେଠି ଗୋଟେ ମହିଳାଟେ କାହିଁକି ଦଣ୍ଡ ପାଇବନି, ଗୋଟେ ପୁରୁଷଟେ କାହିଁକି ଦଣ୍ଡ ପାଇବ, ଏଇଟା ଏଇଟା ତର୍ଜମା କରାଗଲା। ଏବଂ ଗୋଟେ ଲୋକର ଶରୀର ସିଏ କାହା ସାଙ୍ଗେ ସେଇଟାକୁ ସେୟାର କରିବ, ତା'ର ନିଜର ଓନ୍ ରାଇଟ୍ସ ରହିଛି, ତା ନିଜ ଇଚ୍ଛା, ସେ କାହା ସାଙ୍ଗେ ସେୟାର କରିବ, ଇଭିନ୍ ଇଫ୍ କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜର ସ୍ତ୍ରୀ ଯିଏ କିମ୍ବା ନିଜର ସ୍ୱାମୀ ଯିଏ ତାଙ୍କର ଇଚ୍ଛା ବିରୁଦ୍ଧରେ ଯଦି ଆପଣ ତାଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବେ, ଦ୍ୟାଟ୍ ଇଜ୍ ଅଲସୋ ଏ ଅଫେନ୍ସ ଇନ୍ ଆୱାର ଇଣ୍ଡିଆ। ବୁଝିପାରିଲେ ମୋ କଥା? ତେଣୁ ଏଠି କ'ଣ, ଗୋଟେ ଲୋକ ଯାହା ସାଙ୍ଗରେ ତା'ର ଶରୀରଟା ତାକୁ ସେ କାହା ସାଙ୍ଗେ ସେୟାର କରିବ, ତା'ର ସେଇଟା ହେଉଛି ନିଜର ରାଇଟ୍ସ ରହିଛି, ଯେଉଁ ରାଇଟ୍ସକୁ ନେଇକରି ଅନେବୁଲ ଆପେକ୍ସ କୋର୍ଟ କହିଲେ ଯେ ଏଇ ଯେଉଁ 497 ଅର୍ଥାତ୍ ଆଡଲ୍ଟ୍ରିରେ ଯଦି କୌଣସି ଲୋକ କେବେ ଲିପ୍ତ ରହିଥିବେ, ଅର୍ଥାତ୍ ପରକ୍ରିୟା ପ୍ରୀତିରେ ଲିପ୍ତ ରହିଥିବେ, ତାହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। କିନ୍ତୁ ଯଦି ଏଭଳି ଘଟଣା କେଉଁଠି ଲୋକଲୋଚନକୁ ଆସେ କିମ୍ବା ଧରାଯାଏ କିମ୍ବା ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେଇଯାଏ, ଦୋଷୀ ବୋଲି ପ୍ରମାଣିତ ହୁଅନ୍ତି, ଦ୍ୟାଟ୍ ଇଜ୍ ଏ କଜ୍ ଅଫ୍ ଡିଭୋର୍ସ, ତାକୁ ନେଇକି ଆପଣ ଡାଇଭୋର୍ସ ମଧ୍ୟ ପାଇପାରିବେ। ଏବଂ ଆଉ ଗୋଟେ ଜିନିଷ ଅନେବୁଲ ଆପେକ୍ସ କୋର୍ଟ ତା ଦେହରେ ଗୋଟେ କ୍ଲୋଜ୍ କରି କହିଲେ ଯେ ତା ଭିତରୁ ଜଣେ ସ୍ୱାମୀମାନଙ୍କର ପରକ୍ରିୟା ପ୍ରୀତିରେ ଲିପ୍ତ ଅଛି, ମନେକର ସ୍ତ୍ରୀଟି କରିଦେଲା, ତାହେଲେ ଆବେଟମେଣ୍ଟ ଅଫ୍ ସୁଇରେ ସ୍ତ୍ରୀଟି ବନ୍ଧା ହେବ, କିମ୍ବା ଯଦି ସ୍ତ୍ରୀଟି କରିଦେଲା ସ୍ୱାମୀଟି ବନ୍ଧା ହେବ ଏବଂ ଆବେଟମେଣ୍ଟ ଅଫ୍। ତେଣୁ ଏଠି ଏଇ ଯେଉଁ ଆମେ ଏବେ ଆସିଯିବା, ଆମେ ଯେଉଁ ଘଟଣାଟି ଘଟିଛି, ଏଠି ଘଟଣାବଳୀଟି ଆପଣ ଯଦି ଚିନ୍ତା କରିବେ, ଏଇଟା ହେଉଛି ସାମାଜିକ ସ୍ତରରେ ଏଇଟା ହେଉଛି ଗୋଟେ ଲଜ୍ଜାଜନକ ଘଟଣା। କିନ୍ତୁ ଆଇନକୁ ଯଦି ଆପଣ ପଳେଇବେ କୋର୍ଟ କଚେରୀ ଆଇନର ବ୍ୟବସ୍ଥା ଯେତେବେଳେ ଆମେ ପଳେଇବା, ଏହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ଏବଂ ଆଉ ଗୋଟେ ଜିନିଷକୁ ଆସନ୍ତୁ, ଏଇ ଯେଉଁ ଘଟଣାଟିରେ ଯେତେବେଳେ ତାଙ୍କର ସ୍ତ୍ରୀ ଘର ଛାଡ଼ିକି ପଳେଇଲେ, ଘରୁ ସୁନା ଗହଳା ନେଇକରି ହଉ ଟଙ୍କା ନେଇକରି ହଉ ଘର ଛାଡ଼ି ପଳେଇଲେ, ଆଚ୍ଛା ନିୟରେଷ୍ଟ ପୋଲିସ ଷ୍ଟେସନ ତାଙ୍କର କାମ କ'ଣ, ଇଏ ଯେତେବେଳେ ପୋଲିସରେ ଏଫ୍ଆଇଆର୍ କଲେ, ପୋଲିସର କାମ ହେଉଛି ହୋୟାର ଦେଆର୍ ଇଜ୍ ଏ କଗ୍ନିଜେବୁଲ ଅଫେନ୍ସ ମେଡ୍ ଆଉଟ୍ ହେବ ଯେଉଁ ଜାଗାରେ, ତାହେଲେ ଲଳିତା କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏ ଜଜ୍ମେଣ୍ଟ ଅନୁସାରେ ସେମାନେ ଗୋଟେ କଗ୍ନିଜେବୁଲ ଅଫେନ୍ସ ଯେଉଁଠି ମେଡ୍ ଆଉଟ୍ ହେଉଛି, ତାହେଲେ ଗୋଟେ ଏଫ୍ଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ଯଦି କନ୍ସର୍ନ ପୋଲିସ ଅଧିକାରୀ ଏଫ୍ଆଇଆର୍ ରେଜିଷ୍ଟ୍ରେସନ ନ କରିବେ, ତାହେଲେ ଏଇଟା ହେଉଛି ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡିଂ ତାଙ୍କ ନାଁରେ ହେବ, ଅଦାଲତ ଅବମାନନା କେସ୍ ତାଙ୍କ ନାଁରେ ମଧ୍ୟ ହେଇପାରିବ। ତେଣୁ ଏଠି ଏଇ ଯେଉଁ ଘଟଣାଟି ଘଟିଛି, ଏଠି ଯଦି ଆପଣ ଆଇନ ଭିତରୁ ପରିଧି ଭିତରକୁ ପଳେଇବେ, ଏଇଟା କୌଣସି ପ୍ରକାର ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବିନା ମାନେ ସୋସାଇଟି ଭିତରକୁ ପଶିବେ, ଏଇଟା ହେଉଛି ଗୋଟେ ଭାରି ନିନ୍ଦନୀୟ ଅପରାଧ। ଦେଖନ୍ତୁ ଏଇଟା ହେଉଛି ଗୋଟେ ଏଇଟା କେଉଁ କାଳରୁ ଥିଲା, କେଉଁଟା ଆଡଲ୍ଟ୍ରି ଯେଉଁଟା ଆମେ କହୁଛେ ପରକ୍ରିୟା ପ୍ରୀତି, କେଉଁ କାଳରୁ, ଆବାହମାନ କାଳରୁ, ଆପଣ ମାନେ ଯେଉଁ ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ଆକୁ କେହି ଚେଞ୍ଜ କରିପାରିବେ ନାହିଁ। ଗୋଟେ ହେଉଛି ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣକେ ଆନ, ଏଠି ମାନେ ମନେକର ଗୋଟେ ଲୋକର ସବୁବେଳେ ଆଉ ଟିକେ ପାଇବାର ଯେଉଁ ଆକାଂକ୍ଷା, ଏଇ ଯେଉଁ ଆକାଂକ୍ଷାଟା
ମଣିଷକୁ ଏଇ ବାଟକୁ ନେଇଯାଏ। ଏଇଟା କିଛି ବଡ଼, ଏଇଟା ଗୋଟେ ବିରାଟ ବଡ଼ ଜିନିଷ ନୁହେଁ। ଆପଣ ଯେମିତି ଭାବୁଛନ୍ତି ଗୋଟେ ପ୍ରକ୍ରିୟା ପ୍ରତି ବିରାଟ ବଡ଼ କଥା, ୟାର ଏଇଟା କିଛି ନୁହେଁ, ଏଇଟା ଗୋଟେ ମାଇନର ଜିନିଷ, ଏଇଟା କିଛି ଗୋଟେ ବିରାଟ ବଡ଼ କଥା ନୁହେଁ। ଯେଉଁମାନେ ଆପଣ ଦେଖିବେ ଯେଉଁ ଭିଡ଼ିଓ ତିଆରି କରୁ ସୁଟିଂ କରୁଛନ୍ତି କେଉଁଠି କ'ଣ ଧରା ପଡ଼ିଗଲେ, ଯେଉଁମାନେ ଚୁଗୁଳି ଚପଟ କରୁଛନ୍ତି, ଆଜ୍ଞା ସେଇମାନେ ଆଗ ଲିପ୍ତ ଅଛନ୍ତି ସେଇଥିରେ। କିନ୍ତୁ ଯେମିତି ଯେଉଁ ମାନେ ସମସ୍ତେ ଆଧିରେ ଲିପ୍ତ ଅଛନ୍ତି, କିନ୍ତୁ ଯିଏ ଧରା ପଡ଼ିଲା ସିଏ ଚୋର। ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହିଂସ କାହିଁ ପାଇଁ ଧରିବା ଆଜ୍ଞା। କେହି ଗୋଟେ କେଉଁ ଭଦ୍ରଲୋକଟେ ଅଛି ସିଏ ଆସିକି ଯେଉଁ ମିଛ ଧରା ମେସିନ୍ ଆଗରେ ଠିଆ ହେଇକି କହିବ ଯେ ମୁଁ ସଚ୍ଚୋଟ, ମୁଁ ମୋ ଜୀବନ ଭିତରେ କୌଣସି ଝିଅଙ୍କୁ ଦେଖିନାହିଁ, କିମ୍ବା କୌଣସି ଝିଅ କହେ ମୁଁ କୌଣସି ପୁରୁଷଙ୍କୁ ଦେଖିନାହିଁ। ସମସ୍ତେ କେଉଁଠି ନା କେଉଁଠି ବେଶୀ ମାତ୍ରାଧିକ ଲୋକ, ମାତ୍ରାଧିକ ଲୋକ ଏଇସବୁ ଯେଉଁଠି ମନ ସେଉଠି ଗୋଟେ କେଉଁଠି କ'ଣ କରିଛନ୍ତି। କିନ୍ତୁ କିଏ କ'ଣ କହନ୍ତା କି, ଆ କିଏ କହିବ ମୁଁ ମନେକର କପି ଟପି କରିକି ପାସ୍ କରିକି ଗୋଟେ କୌଣସି ପ୍ରକାର ଓକିଲଟିଏ ହେଇଯାଇଛି, ମୁଁ ବିରାଟ ବଡ଼ ଜ୍ଞାନୀ ଲୋକ ନୁହେଁ। ଆଚ୍ଛା ମୁଁ କେଉଁଠି କହିବି ଯେ ମୁଁ ଜ୍ଞାନୀ, ମୋର ଜ୍ଞାନ ନାହିଁ ବୋଲି ମୁଁ କହିବି ମୁଁ ମହାଜ୍ଞାନୀ। ଆପଣ ଦେଖନ୍ତୁ ସବୁ କହୁଛନ୍ତି ମହାଜ୍ଞାନୀ ସବୁ, ବୁଝିପାରୁଛନ୍ତି। ତେଣୁ ବାସ୍ତବ କ୍ଷେତ୍ର ଯେଉଁଟା କୁହାଯାଏ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ, ଯିଏ ଯାହା ଧନ୍ଦାରେ ଲିପ୍ତ ଅଛନ୍ତି, ଯିଏ ସୁଯୋଗ ପାଇନି ସିଏ ସତି, ଯେଉଁ ପୁରୁଷଟା ସୁଯୋଗ ପାଇନି ସିଏ କହୁଛି ଅଙ୍ଗୁରି, ଯେଉଁ ମାନେ ଅଙ୍ଗୁରୁକୋଳି ଖଟା। କିନ୍ତୁ ଏଠି ସମସ୍ତେ ଯଦି ଏଗୁଡ଼ା ଏତେ ଭଦ୍ରଲୋକ ଗୁଡ଼ାକ, ଆମ ଭୁବନେଶ୍ୱର ସାରା ମାନେ ଛାଇଗଲାଣି ଓଏ ହୋଟେଲ, ଚାଲୁଛି କେମିତି, ଚାଲୁଛି କେମିତି? ଏଇ ଭୁବନେଶ୍ୱର, ଭୁବନେଶ୍ୱର କ'ଣ ଗୋଟେ ଟୁରି ମାନେ ଏଠି କ'ଣ ଟୁରିଜିମ୍ ଥୁଆ ହେଇଛି? ଏଠି ଭୁବନେଶ୍ୱରରେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ଥୁଆ ହେଇଛି? କିଛି ଅଛି? କିଛି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଏବେ ଏବେ ଏଇଠୁ ଏଇଠୁ ଠିଆ ହେଇକି ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଓଏ ହୋଟେଲ ମିଳିବା ମୁସ୍କିଲ। ଏଠି କିନ୍ତୁ ଛତୁ ଫୁଟିଲା ଭଳିଆ ଓଏ ହୋଟେଲ, କେଉଁଠୁ ଆସୁଛନ୍ତି ଭଦ୍ରଲୋକ? ତମେ ସମେତ ଭଦ୍ରଲୋକ, କେହି କିଛି କୁଆଡ଼େ କରୁନ, ଆଉ ଏ ଓଏ ହୋଟେଲ ଗୁଡ଼ା ହେଇଛି କାହିଁ? ଆପଣ ଦେଖନ୍ତୁ ଯେ କୋର୍ଟରେ ଯେତିକି ମାମଲା ଚାଲୁଛି ବର୍ତ୍ତମାନ, ଯେଉଁ ଡାଇଭର୍ସ ପିଟିସନ ଗୁଡ଼ାକ ଫାଇଲ୍ କରାହେଉଛି, ତା ଦେହରୁ 90% ଡାଇଭର୍ସ ପିଟିସନ ହେଉଛି ଆଡଲ୍ଟ୍ରି, ପରକ୍ରିୟା ପ୍ରୀତିରେ ଲିପ୍ତ ଅଛନ୍ତି। ଆଉ ତମେ ତ ସବୁଯାକ ଭଦ୍ରଲୋକ, ତାହେଲେ ଆଡଲ୍ଟ୍ରି ପିଟିସନ ଗୁଡ଼ା ଫାଇଲ୍ କେମିତି ହେଉଛି, କାହିଁକି ହେଉଛି? ଯେଉଁଟା ରିଅଲିଟି ଟିକେ ଯାଆନ୍ତୁ, ରିଅଲ ଲାଇଫ୍ ନୁହେଁ ଏଇଟା। ଏଇଭଳି ଘଟଣା ମାନେ ଘଟୁଛି, ଘଟୁଥିଲା, ଆଗକୁ ମଧ୍ୟ ଘଟିବେ। ଯିଏ ଯୁଆଡ଼େ ଯିଏ ବାଇଗଣଟେ ଚୋରଉଛି, ଚାରିଆଡ଼େ ଦେଖୁଛି କେହି କୁଆଡ଼େ ବାଡ଼ିରେ ଦେଖିନାହାନ୍ତି, ବାଇଗଣଟି ଚୋରେଇକି ନେଇକି ପଳେଇଲା। ଯିଏ ଧରା ପଡ଼ିଗଲା ବାଇଗଣ ଚୋରଉ ଚୋରଉ, ସିଏ ହେଲା ଚୋର। ନହେଲେ ଏଠି ସମସ୍ତେ ଯିଏ ଯାହା ଧନ୍ଦାରେ ଲିପ୍ତ ଅଛନ୍ତି, ଆପଣ ଯଦି ପ୍ରାକ୍ଟିକାଲ ଜିନିଷକୁ ଯିବେ, ଥିଓରି ହେଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ଥିଓରି ସମସ୍ତେ କହିବେ ଆଜ୍ଞା ଆମେ ରେଡ଼ି, ଓୟା ଆମେ ରେଡ଼ି, ଆମେ କିଛି ଜାଣିନୁ, ଭଦ୍ର ଭଲ ଲୋକ ସବୁ, ଆଜ୍ଞା ଯିଏ ଯାହା ବାଟରେ ଯେଉଁଠି କ'ଣ କ'ଣ କରୁଛନ୍ତି।